ହେଲା अरे सोना तो ढांटी मुंडा आज चौथी न देवी सड़ा मो ना सोना सेठी अरे सोना अरे सोना आया अरे तू तो आसले से पछपटे गंठेटा तोर कोन गिरे आया मो माई की ना हां ए गां रे किसी सेवा करिनी हां ए जो मौसा न हां ए मौसा कहले तो माई की ना सिनेमा जाई छी हां सब लुगा पटा पड़ी छी हां आ तू सफा कर मु आनी छी टिके सफा कर दबा हां कर दे सफा कर आ करछि हां हां कांटे हां सफा आया सरियोला अरे देखो मालच अरे चाखना दो चाखणा आया ए चाखणा किसी नाही रे आओ त्यो जीव के और सेतो तो गलाणी और टिके नहीं जा आ नोड़े सिगरेट ना किसी नाही आ नोड़े कंजूस और सिगरेट खाओ ना काई किसी गार वाली ना ना खाली टंका माई आई जो हां आ दो न नाही नाही हो आ मौसा फाइन दिके दो नाही पान सेटा भी नाही आ माउसी किछि देइनी हैं खाली लुगा से दबो आ कुछ दबो आ मौसा मु एठी बसली मो माइक ना आले टिके खबर दबो हला मुडे बसकी मारुची टिके हां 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 मोटियटाई बीड़ा मु चलिले बाटे साते हां बैठी होउची ओहो अलमा कोन हेलो जानि पाइनी साते हां तमे मते चिन्नी पारिलनी की हां कौन मो साते मते चिन्नी पारु ना तू ए कोन हेलो मु तो जानि पाइनी चिन्नी भी कोन कहबी साते हां मु परा सेठियार बहु सेठी बर बहु हां साते ए जो पोखरी बड़ा ऊपर हां साते ओहो अरे पर जाइथिल की जाइथिली साते के फिल्म देखिली हां आउ एठी दिटा टका भइता करके आसिली आउ ओहो अरे से तो एबे घर को आसी किए बा साते तमको से सोना सेठी से जो कोन के आसिला साते हां मल्ला जा आउ गोटे टका को कथा दे के आइछि 12 राति जीबी बोली हां आउ जाई परिबिनी आ ये काम सारी जा घर को जा से तो अपेक्षा कर जा घर को गलान साते हां हो मु जाई देखुची हां जा हां
ଓହୋ ବୋଧେ କବାଟ ଦେଇ ଶୋଇ କେହି ନଥିଲେ ତ ସେଇ ବାଡି ପଡା ବଇଥବ ନା ଆଉ କିଏ ବଇଥବ? ହଁ ସେଇ ଗାଡି ଗୁଡା ବସ କିଏ ପଶି ଦେଖେ ଦେଖେ ଦେଖୁଛି। ଦେଖେ ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ସାନ୍ତେ ହଁ ଖୋଲୁନି ମ। ଖୋଲୁନି ନାଇଁ। ଆଡେ ଦେଖେ କେମିତି କଣ କରି ଖୋଲ ଖୋଲ କଣ କରିବି ଯେ? ହଁ ଭାଙ୍ଗିଦେବି? ଦେ ଭାଙ୍ଗି ଦେ ହଁ ହଉ ଭାଙ୍ଗି ଦଉଛି। ହଁ ହଁ ହଉ। ସାନ୍ତେ ହଁ ପଥରଟା ନା କଣ? ପଥରଟେ କାହିଁକି ତୋ ଘର ଭିତରେ ରହିବ? ଆଇ ସାଦେ ହଁ କଣ ରାଗ ଥିଲା କି? ମୋ ଉପରେ କଣ ରାଗ ଥିଲା? ନାଇଁ ମ ଆଉ ମତେ ମାଇଲ ମୋ ପାଇଁ? ଆମେ ମାରିନୁ ତତେ? ଆଉ କିଏ ଶୁଣାଲା? ମୁଁ ତ ପିଉଥିଲି। ଏ ସେପଟେ ଠିଆ ଟିକେ ଦେଖେ କିଏ ଠିଆ ହେଇଛି? ସେପଟେ ବାଁ ପଟେ ଗଲା ନାନୀ କହ ହାଟକୁ ନାଇରେ ବାଡି ପଡା ତ ଚୁଲିକି ଆସୁଛୁ। ତୁ ମୋ ମାଗି ନାଗି କାହିଁ ଅବିଶ୍ୱାସ ହଉଛି? ଏ ହାର ଫାର ମୁଁ ତ ଦେଇନଥିଲି ତତେ। ଆ ତୁ କୋଉଠୁ ଆଣିଲୁ? କେତେ ଅଛନ୍ତି ଦବାକୁ? କେତେ ଅଛନ୍ତି ଦବାକୁ ଅଛନ୍ତି? ହଁ। ଆଉ ମୁଁ କାହିଁ ଅଛି? ଛାଡ ଗୋଟେ କଥା ଭୁଲି ଯାଇଛି। କଣ କରୁଛୁ? ଏଇଠି ହଉଛି। କଣ ହଉଛି ହଲୁ? ଆଇସି ମାମା ଭାବ ତୋ ବାସ ବାଟା ମାରୁ। ସାନ୍ତେ ହଁ ମୁଁ ତ ବିଷ୍ଣୁ ହେଲି। ହଁ ଏ ବାଡି ପଡା କଣ ମାଇଲା ଯେ? ଚଢି ଯାଇଛୁ ସେ କଣ ନାଇଁ କଣ କହିଦେଇଛି ଆଉ ହଉ ତା ବେଳ ପଡିଛି ଆଉ। ବଜାକୁ ନାଇଁ ପୁରା ଏ ଗାଁ ଲୋକ କଣ କହୁଛନ୍ତି ସେ କଥା ସତ? କଣ ଜାଣିନୁ? ନା କିଛି ଜାଣିନୁ ମତେ? ମୁଁ କାହା କଥାକୁ ଖାତିରି କରେ? ଅସନା ଚାଉଳ ନାନୀ ଭାତ ଖାଉଛୁ ଆଉ। ଆଇ ଡୋଣ୍ଟ କେୟାର। କେତେ ଶିଖେଇଛି କିଲୋ ସେ ଏଇ ଗାଁର ଡିଜେ ସେ ଡିଜେ ବଜେଇ ତତେ ଭଲ ବଜେଇଛି। ଶୁଣେ ସତ କହ ତୁ କୁଆଡେ ଯାଇଥିଲୁ? ନହେଲେ ଦେଖୁଛୁ ଏଇଟା କଣ ପୁରା ଚଉତେଇ ଦେବି। କହ। ଯାଇଥିଲି ଏଇ କବକୁଣ୍ଡୁ ଗାଁ ମୁଣ୍ଡକୁ। କଣ କହିବି? କଣ କହିବୁ? ସେଠି ଗୋଟେ ମାଇକି ନାଗୁ କାନ୍ଦେଶ୍ୱର ହେଇଯାଇଛି। କାନ୍ଦେଶ୍ୱର? ହଁ ସାନ୍ତେ ସେ କାନ୍ଦେଶ୍ୱର ବେମାର କଣ କିଏ ଭାଇ? କାଣ୍ଟେଶ୍ୱର ନହରେ ସନା ଆଉ ସେ ସକାଳୁ ଟିକେ ବହୁତ ଘିଅ ଖାଇ ଦେଇଛି ତ ତାର ଖସି ଯାଉଛି। ଖସି ଯାଉଛି? ହଁ ସେଇଟା କ୍ୟାନ୍ସର ଏ ମଉସା କ୍ୟାନ୍ସର ରୋଗ କ୍ୟାନ୍ସର କହୁଛି। କଣ କରିବା ଚଳେଇଦବା। ନାଇଁ ସେ ତ ସ୍ତ୍ରୀ ଲୋକର କ୍ୟାନ୍ସର ହେଲା। ତୁ ବଜାତି ଯାଇଥିଲୁ କୁଆଡେ ପୁରୀ କହ ମତେ? ତା ଭଇତାକୁ ପରା ମୁଁ ଭଇତା କରୁଛି। ଆଉ ଏଇଟା କଣ କରିବ ଜାଣିଛୁ? ଆଲୋ ଶୁଣlo ବେଚାରୀ ନାରୀ କିମ୍ପାଙ୍ଗଲୁ ବାପ ଘରକୁ ଛାଡି ରଜ କିଲ ଆଲୋ ରଜ କିଲ ତୁ ପଦେ ମତେ ନ ପଚାରି ରଜ କିଲ। প্রধান সমর্থ জেনা পাইকেরা রজ কিল তার লুগা পড়িছিল পরা রজ কিল। চিকিৎসই পাইটি নকরি খাইবু তুই রজ কিল আলো রজ কিল কই পারিবু মতে বড়াই রজ কিল।
ପାଣିପଡ଼ା ରହରେ ତ ପାଳି ପଡୁଛି। ଆଲୋ ଦିନେ କାମ ନ ଚଳିଲୁ ଦୋ ଚାରୁଣି କରି ଦାଣ୍ଡେ ଥୋଇଲୁ ରଜ କର ଆରେ ରଜ କର କେଉଁ ସମକର ଦେଖିଲୁ ରଜ କର। ବାପ ଘର ଗଲେ ଝିଅ ଦୋ ଚାରୁଣି ପୁଣି ହୋଇବ କପା ରଜ କର ଆରେ ରଜ କର ପିଠେ ମୁଣ୍ଡେ ଲଦୁ କଳଙ୍କ ରଜ କର। ସାଧେ ହଁ କଣ କରୁଛ? ହଁ ବସି ଆଉ ବସ ଦେଖୁଛି ଦେଖୁଛି। ତମକୁ କୁତୁ କୁତୁ ଲାଗୁଥିବ କଣ ହେଲା କଣ? ତମକୁ ଦେଖା ଯାଉନି? ନାଇଁ ମ ଜାଣି ହେଲାନି। ମତେ ଖୋଳି ଦେଲାଣି। ଖୋଳି ସାଇଲାଣି। ମୁଁ ତ ଖାଲି କୁତୁ କୁତୁ ଲାଗୁଛି। ସିଏ ଖୋଳିଥିଲା ତୁ ଆଉ କିଛି କରିପାରିବୁନି। ସିଏ ପରା ମାଇକିନା ଜାତି ଏଇ ଜାତି। ଆଉ ତମେ କଣ କହୁଛ କହିଲ? ସିଏ ଖୋଳିଥିଲା ଆମେ ସବୁ ତାହେଲେ ଦେଖେଇ ଦେ ଦେଖା ଛାଡ଼ିବିନି। ହଁ ହେଲା। ଆମେ ଯେବେ ବାପ ଘର ଗଲୁ ବାସି ଛୁଆ ଯାଏ କିଆଁ ରହିଲୁ ରଜ କିଲୋ ଆଲୋ ରଜ କିଲୋ ଏ ଶାଢ଼ୀ ତୁ କାଉ ଆଇଲୁ ମୋହର ଧରମ ଭାଇ ଯାଇଥିଲା କାଟା ନଗର ସେହି ରଜ କର ଆରେ ରଜ କର ଶାଢ଼ୀ ଆଣିଥିଲା ମୋ ଭାଇ ରଜ କର। କଣ ଦାନା ନେଲୁ? କଣ କହିଲୁ ତୋ ଧରମ ଭାଇ ନା ତୁ ମାଇଲୁ ମାଇଲୁ ପୁଣି ଧରମ ଭାଇ ରଖିଛୁ। ହଁ ମୋର ସେ ତେରେ କଣ କହିତେ ମୋର ସେ କଣ କରିବ ଡାକିବି କୋଉ ଧରମ ଭାଇ ଦେଖିଆ ଡାକିବି ମୋ ତାଡ଼ି ଦବ ନା ଡାକିବି ଆଉ ଡାକେ ଦି ଜଣକୁ ମିଶେଇକି ଦେବି ନ ଦେବି ଆଜି ମୋ ଦେଖିବୁ। ଆରେ ପେଚା ସାଦେ ହଁ ଇଏ ପେଚି ତା ଭାଇ ନା ପେଚା ଇଏ ପୁଣି ଆଗେ ଧୀରେ ମାଉସ ନାଇଁ ମତେ ମାରିବେ। ଆଉ ଆରେ ଭାଇରେ ପେଚା ଆଉ ମୋ ମଦ ଆଉ ମଦ ପିଠିଆ ଫଟେଇ ଦେଲା ରେ ପେଚା। କେତେ ଲୋକ ଜାଣିଛୁ କଣ ଧରୁଛୁ କେବେ ତୁ माई सिस्टर और फिर भाई क्या बोले धेली जा कोली क्या बोले नेम क्या बोले माई सिस्टर कुंभू व्हाट इज योर नेम सामो माइकी ना मुआ जाई कुंढेनी तू स्वाति कुंभू की बोले भेणे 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 तू करी सारे तापरे अरे काइलु हां हाय रे साला तो भौणी रो सिंदूर हेलो तू मते ई बेटा की थेलु বাইরে बोलो মারি মারি মোর হোম ফটাই দেলানি।
देखो उठा देखी और सादे हम सब पड़ा लगियो ଏ ମୁଁ କହିପାରିବିନି ରେ आयो मैं भाई ହଁ आरो हम सब पड़ा लगियो अच्छी सेटा जागे तुम्हें जानी ना ना कौन जणैलो निर्णय भी वो जो बाड़े बाड़े मोर भाई सिस्टर ने एरिया फटा दिया हाँ दिया हाँ? ठीक है तेरा भी फटा दिया रुको जरा सबर करो हाँ रुको जरा सबर करो और करो मेरे बहन के लिए मैं थोड़ा लाया हूँ क्या लाया हूँ देखिया लाया हूँ देखिएगा हाँ देखिया देखिए देखिया बोलो हमारे दिन में साल कौन दल दल नहीं ଭଲ ଜିନିଷ हाँ ରାହୁଲ ମୁଁ କଲି ଭଲ ହେଇଛି ଭାଇ ଭାଇ ଅଛି ଅଛି हाँ ମୋ ପାଇଁ ଅଛି मोबाइल जाओ अरे सुनो अच्छा ସଫଳ ପାନ ମସଲା अच्छा खाना था 5 ଟଙ୍କାରେ ଡବଲ ଡୋଜର ମତେ अच्छा खाना हाँ हाँ ମୁଁ କାହିଁ ଥିଲା ବେଳେ ତୁ ସ୍ୱାତି କାହିଁ ତ ଭାଇ ନଥିଲୁ ହାଁ ତୁ ଏବେ ଭାଇ ହେଲୁ ଭାଇ କହ ସେ ଗୋଟେ କରାଡୁ ହେଇଗଲେ ଆଉ କୁଆଡୁ ମୁଁ ନଥିଲା ଟାଇମରେ ଭଲ ଭାଇ ହଉ ଭାଇରେ ଶଳା କଣ କହିଲୁ ମାରି ଦେବି ଜାଣିଛୁ ମୁଁ ନଥିଲା ଟାଇମରେ ଗୋଟେ ଖେଳ ଚଲେଇଛୁ ନା ଝୁକେଗା ନେଇ ସାଲା ଝୁକେଗା ନେଇ ବୋଲା ତୁ ଜିଗୁଣା ନାଇଁ ଭଉଣୀ କିରେ କିଏ ତୁ ମୁଁ କାହାକୁ ନେଇକି ଯିବି ମାରିକି ଏରିଆ ଟର୍ଚ୍ଚ କରିଦେବି ଜାଣିଛୁ ହାଁ ରାଣ ଆଉ ଯେବେ ବାପ ଘର ଗଲୁ ବାସି ଚୁମା ଯାଏ କିଆଁ ରହିଲୁ ରଜ କିଲୋ ଆରେ ରଜ କିଲୋ ଏ ଶାଢୀ ତୁ କାକୁ ଆଇଲୁ ରଜ सुनो अरे अभिवेक रामचंद्र ठारू तू बड़ लोक राजा कर अरे राजा कर मिटे मो मुंडेला दुकाळ कर राम रावण मारिले सेई सीतायंकु राणी करिले राजा कर अरे राजा कर दोष नबाची संगे आनिले राजा कर ଦେଖିଲୁ my sister is the body I am garden ଇସ୍ କଣ କଲ okay ଆରେ ଭାଇ ତୋ ଭଉଣୀ କଣ କହିଲା ଜାଣିଛୁ ଟି? ଆରେ ସିଏ ରାମଚନ୍ଦ୍ର କାହିଁ ଆକାଶ ଆମେ ହଉଛୁ ପାତାଳ ଆରେ ରାମଚନ୍ଦ୍ର ଯଦି ମୁଢି ଚୋବାନ୍ତି ଲୋକ କଣ କହନ୍ତି ଜାଣିଛୁ ମଉସା କଣ କହନ୍ତି ଷ୍ଟାଇଲରେ ଖାଉ କାହିଁ ଆଇଆ ହଉଛି ये हमारा ଆମେ ଗରିବ ଲୋକ ଯଦି ମୁଢି ଚୋବାଉ ଜାଣିଲ ଅପା ଲୋକ କଣ କହନ୍ତି ଜାଣିଛୁ ଟି? ଏଇଟା ସାରା ରାକ୍ଷସଟା ଓର ପେଟ ପୋଡି ଯାଉଛି ଖାଲି ଗେବି ପକଉଛି ଆରେ କୋଲା ପଥେ ରଜ କକ ହଇ ରାମ ପରି ମୂର୍ଖ ହୋଇଲୁ ତୁଇ ରଜ କିଲୋ ଆରେ ରଜ କିଲୋ କହିପାରିବୁ ମତେ ବଳାଇ प्रभु रामचंद्र अग्रबुलिया सिखिले रजकर जति कड़ी लगी थिले नेत्रे ताहा देखिले
ସାଙ୍ଗେ ହଁ ଖେଳ ଶେଷ କଣ ହେଇଛି ଆଉ ଅଛି ଯେ କଣ କଣ ସଫା କରିଦେଲି ସଫା ମାନେ ଆଉ ମଟର କେସ୍ ହେ, ହେ, ସିଧା ସଫା ଆଉ ଏ ପୁଅ ସୁକୁଟା ଆରେ ବାପା ବଇଁଶୀରେ ଗୋଟିଏ କଣ ନୁହଁ ରେ ପୁଅ ଆଉ ବଇଁଶୀରେ 3-4ଟା ଖାଲି ଦବେଲେ ସଫା ସଫା ଆଉ ଅଛି ଯେ ଧର୍ମ ଭାଇ ତୁ ଦେଖେ ମୁଁ କିନ୍ତୁ ଉଠଉଛି ଉଠେ ତୁ ଦେଖେ ଉଠା देखो जरा उठा उठा सिस्टर उठिंग सिस्टर ओए सिस्टर उठिंग ଆଉ ଦେଖେ ମୁଁ କିନ୍ତୁ ଉଠଉଛି देखे उठा ଜାଣିଛୁ ଆ ମଉସା ଏଇ କିନ୍ତୁ ଉଠିବ ଜାଣିଛ ଯେତେବେଳେ ତାକୁ ମୁଁ ଯାଇଥିଲି ବାହାବାକୁ ତା ବୋଉ କଣ କହିଲା ଜାଣିଛ ଅଏ ଯାଇ ମୋ ଝିଅର ଗୋଟେ ରୋଗ ଅଛି ତାକୁ ବାଡ଼େଇଲେ ମିଛରେ ଶୋଉଛି ତାକୁ ଯେ ଆଉ ଗୋଟିଏ ପାହାର କର୍ଣ୍ଣ ମୁଣ୍ଡିଆକୁ ଦବ ସେ ଏକାଥରେ ଉଠେ କାହିଁ ରୋଗଟା ତ ମୁଁ ଜାଣି ନାହିଁ ତୁ ତ ଆଜିର ଧରମ ଭାଇ ଜାଣିବୁ ପଡୁ ଦେଖେ ଦେଖେ କେମିତି ଉଠୁ सिस्टर ଭାଇ ତମର ଯେ ବାଡ଼ିଆ ରୋଗ ଅଛି ମତେ ତ କହିନ କିଏ ବାଡ଼େଇଲା ଯେ କଣ କିଏ ବାଡ଼େଇଲା ମୋ ହମ୍ସ ଫଟେଇ ଦେଲା ତମ ହଂସ ଖାଲି ଫାଟୁଛି ମୋର ଫଟେଇ ସାରିଲାଣି ପୁରା ଦବେଇ ସାରିଲା ଆଗଠୁ ବାହାରିଲାଣି ସତରେ ନା କଣ ସେ କଣ ମାନେ କଣ ମୁଁ ଜାଣିପାରୁନି କଣ ଗୋଟେ ରୋଗ ଅଛି ବାଡ଼େଇଲେ ବୁଝୁଛ ସଜନା ଗଛରେ 12ଟା ଛୁଇ ମୋରି ଭାଇ ए बुढ़ा बाड़ुआकू करिला जोई मोहरी भारी ଆଉ ଗୋଟେ ବାହାଘର ହେଇଗଲା ଆମ ବାରି ପଟେ ଅଳିଆ ଗଦା ମୋ ବାପା କୁଡ଼ି ଜୋଇ କରିଅଛ ଡାଳିଆ ପୋତା ମୋ ବାପା କୁଡ଼ି ସାର ପକେଇ ଦେଲା ସେ ପୁରା ए बूढ़ा पेटुआकू करिला परा मोजे से बापा पेट बही बही गला मोजे से बापा ଭାଇରେ ଆଉ ଏଠି ରହିବିନି ନା ମତେ ଗୋଟେ ଦିଟା ଧରମ ଭାଇ କରେଇ ଦିଏ ମୁଁ ତାଙ୍କରି ସେଥିରେ ବୁଲିବି ତତେ ତ ପାଉନି କରି କରି ଧର ଭାଇ କେତେଟା କଲେ ତୁ ସମ୍ଭାଳିବୁ କେହି ଜାଣି ଆଉ 2-4ଟା ଆଉ 2-4ଟା ହଁ। ତୁ ମାନିବାକୁ ପଡେ ତତେ ହଉ ତା ମୋ ପାଖରେ ରହିବୁ ବୁଝିବା ଆଉ ସେ ବାଡି ପଡା ଗୋଟେ ଆସୁନ ବେଣେଇ ଭାଇ ଓ ବେଣେଇ ଭାଇ ଘର ଆସ ସନ୍ଧ୍ୟାବେଳକୁ ଆସ ମାଡ଼ି ଆସ ଯାଇଥିଲି ସେପଟ ସାଇଡ୍ ଟିକେ ମାରିବାକୁ ସେପଟ ସାରେ ମହୁଲି ନା ଫଟି ମାରି ଗଲେ और सुना ଆଉ ଶୁଣ माई सिस्टर का बड़े बड़े में फोड़ा दिया यस इसके लिए मैं लेके जा रहा हूँ क्या ला मेरे को समझ नहीं तो वो कान में ये दे दिया खुंदा हुंडा ठीक है जी मेरा सुन हाँ ଆଜି ଠାରୁ हाँ ଆଉ ମଦ ପିଇବିନି हाँ ତୋ ଭଉଣୀକି ଭଲ ଲଗେଇବି ଭାଇ ଭଉଣୀ ମିଶିକି ଟିକେ କାଟିଦିଅ ସେ ମଉସା ଲୁଗାପଟା ଦେଇଛି हाँ हो ହଁ नहीं ଆରେ ମଦ ପିଇବି ନାହିଁ
मत पीवी नहीं বাড়ি পড়া नहीं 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 बेटा बसिया লজ্জা বৈশা बेटा बसिया ঠাকুরানিটা বুড়ি মা अरे अरे मत पीवी नहीं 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 पीवी नहीं चुली मुंडे लोड़ा नहीं चारे छड़ा नहीं चुली रे बिलेई सोईची चाड़ा बाटे जंगा दुसुची तम चाड़ ताले तोड़ा भाई मत पीवी नहीं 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 पी ना छोटी गोटे जागा ମୁଁ ସବୁ ଭାଇମାନଙ୍କୁ ଅନୁରୋଧ କରୁଛି କୋଉ ଭାଇ ମଦ ପିଇଛନ୍ତି ଯୋଉ ଭାଇ ମଦ ପିଇବ ଏଇଭଳି ଘଇତା ନାଇକିନା ଛେଚା ଛେଚି ହବ ହଉ ଆରେ ସନା ଆଜ୍ଞା ଯାହା ତ ହେଲା ହେଲା ମେଡା ମିଶାଇ ଯା ଘରକୁ ଯା କାଇଁ ଘରକୁ ଯିବା ଆଉ ଓହୋ ଶଳା ମହାଶୟ ମିଶିକି ଟିକେ ଛେଚି ଦିଅ ପଳେଇ ଛେଚି ଦିଅ ଶଳା ବେ ତମେ ରସଗୋଲା ଗୁଲୁଗୁଲା ଦେଲଇ କିଛି ଆଣିନି ଆଣିନ ଖାଲି ମୋଠୁ 5 ଟଙ୍କାର ଡବଲ ଡୋଜର ଖାଇଦବ ହଉ ଠିକ ଅଛି ଭାଇ ଭଉଣୀ ମିଶିକି ହଁ ସାନ୍ତ ମାନେ ଲୁଗାପଟା ଦେଇନି ଛେଚିକି ଆସ ମୁଁ ଯାଉଛି ହେଇପାରିବନି ନାଇଁ ବାଏ नो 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 କଣ କହିଲୁ ଯଦି ମୋ ଗୋଡ ଧରିବ ତାହେଲେ ଏଠି ସଫା ଏ ଶୁଣ କହିଲା ପରା ଗୋଡ ଧଇଲେ ଲୁଗା କାଚୁ अरे मु तो मत पिउनी मुगा गोड़ धरी ଏ ଧରିବାକୁ ମନା କଲା ବାଡି ପଡା ତୁ ଧରିବୁ ମୁଁ ଧରିବି ହଁ ଗୋଟେ ଗେଲ କରିଦେଲେ କାଚୁକୁ ତ ଆଡି କିଆ ତୁ ଧରିବୁ ଆଉ ମିଶିକି ଆସିଲେ ଗେଲ କରିଦେବା ମୋ ଧନଟା ମୋ ସୁନାଟା ମୋ ଗେଲୁଟା ଲୋ ଯା ହେଲା आ मिଶିକି କାଚୁ ଆ ଯା ଯା साला माई सिस्टर मेरे को छेची साथ सड़ा हो बाय बाय